କୁକୁର କାମୁଡ଼ି ଯେତେବେଳେ କେମିତି କାମୁଡ଼ ବାୟା କୁକୁର ତୋର ଚାଲି ଯାଉଛି ଧରି ପକେଇଲା ଦିନେ ଆସିଲେ ହେରି ସାର୍ ଏଇଟା କରୁଛନ୍ତି ହେଇନ୍ତି ସମୟରେ ପଳେଇଲା କୁକୁର ପାଞ୍ଚ ଛଅ ଜଣ କାମୁଡ଼ିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଅଞ୍ଚଳରେ ବୁଲା କୁକୁର ଆତଙ୍କ ଦେଖାଦେଇଛି, ଯାହାକି ଦୁଇ ଦିନରେ ତିରିଶରୁ ଅଧିକ ଲୋକଙ୍କୁ କାମୁଡ଼ି ଆହତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ତେଣୁ ଏହି ବୁଲା କୁକୁରଗୁଡ଼ିକ ଲୋକଙ୍କୁ କାମୁଡ଼ି ଗୁଡ଼ାଇବା ନେଇ ଗାଁଗୁଡ଼ିକରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ମୁଁ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ମୋତେ ଗୋଟେ ବଳୁଆ କୁକୁର ବଡ଼ କୁକୁର ଆସିନା କାମୁଡ଼ି ପକେଇଲା। ମୁଁ ଯେତେବେଳେ ମେଡ଼ିକାଲ ଆସିଲି ଦେଖିଲା ବେଳେ ଏଠି ପାଖାପାଖି 20-25 ଜଣ ଆସିଛନ୍ତି କୁକୁର କାମୁଡ଼ା ଆତଙ୍କରେ ପୁରା ଭୟଭୀତ ହୋଇକିନା ପୁରା ଜଣଙ୍କୁ କାମୁଡ଼ି ସେ ଯେମିତି ମରଣ ମୁଖରେ ପଡ଼ିଛନ୍ତି। ପ୍ରଶାସନକୁ ମୋର ଟିକେ ନିବେଦନ ସେ କୁକୁରକୁ କେମିତି ଧରିକିନା ସ୍ଥାନାନ୍ତର କରାଯାଉ, ଅଲଗା କୁକୁରମାନେ ଯେଉଁ ଅଛନ୍ତି ବହୁତ ଗୁଡ଼ାଏ ଆତଙ୍କ ସୃଷ୍ଟି କରୁଛନ୍ତି ସେମାନଙ୍କୁ ବି ଧରାଯାଉ। ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ।